ଭୁବନେଶ୍ୱରୀ ବେଶରେ ମା ସୁରେଶ୍ୱରୀ। ଗତ ମହାଳୟାଠାରୁ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଛନ୍ତି। ଆଜି ଷଷ୍ଠୀ ଅବସରରେ ଭୁବନେଶ୍ୱରୀ ଓ ଧୂମାବତୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ନବରାତ୍ରି ସମୟରେ ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କ ପୀଠରେ ମହାଆଳତୀ ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସି ମାଙ୍କ କୃପା ଲାଭ କରୁଛନ୍ତି। ମଦମୁକ୍ତ ଓଡ଼ିଶା ଦାବିରେ ଗଣଧାରଣା। ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ପିଞ୍ଝାରପୁର ବ୍ଲକ ପରିସରରେ ଏକ ମଦମୁକ୍ତ ଆନ୍ଦୋଳନ ହୋଇଯାଇଛି। ରାଜ୍ୟ ଓ ଦେଶରୁ ସମ୍ପୂର୍ଣ୍ଣ ମଦକୁ ନିବାରଣ କରାଯାଇପାରିଲେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଆନ୍ଦୋଳନକାରୀ ମତ ଦେଇଛନ୍ତି। ପିଞ୍ଝାରପୁର ବ୍ଲକର କେତେକ ସଚେତନ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ କେତେକ ମହିଳା ବ୍ଲକ ସମ୍ମୁଖରେ ମଦ ବିରୋଧକୁ ନେଇ ଗଣଧାରଣାରେ ବସିଥିଲେ। ଓଡ଼ିଶା ଏବଂ ଭାରତରେ ମଦ ବନ୍ଦ ହେବା ଦରକାର ବୋଲି କହି ମଦ ରୋକିବାକୁ ଦୃଢ଼ ଶପଥ ନେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ସିଂଝରଣରେ କ୍ରସରରେ କାମ କରୁଥିବା ଏକ ଯୁବକର ମେସିନରେ ହାତ ଲାଗି କଟିଯାଇଥିଲା। କ୍ରସର ବେଲ୍ଟ ବଦଳ କରୁଥିବା ବେଳେ ସେ କ୍ରସରରେ ପଡ଼ିଯାଇଥିଲେ। ଯୁବକ ଜଣକ ହେଉଛନ୍ତି କିନେରକେଲା ଗ୍ରାମର ମୋହନ ବାଗ। ଏନେଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାତ୍ରୀବାହୀ ବସ୍ ଧକ୍କାରେ ଯୁବକ ମୃତ୍ୟୁ। ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ଓଳାବରକୁ ଯାଉଥିବା ଗୁଟିଜୁଟି ନାମକ ଯାତ୍ରୀବାହୀ ବସ୍ଟି ବିଞ୍ଝାରପୁର ଥାନା ଅନ୍ତର୍ଗତ ଚନ୍ଦନପୁର ଛକ ନିକଟରେ ଏକ ଯୁବକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଯୁବକର ମୃତ୍ୟୁ ହୋଇଥିଲା। ମୃତକର ପରିଚୟ ଏଯାବତ୍ ମିଳିପାରିନାହିଁ। 32 ଗ୍ରାମ ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। ଖୋର୍ଦ୍ଧାରୁ ବ୍ରାଉନ୍ ସୁଗର ବେପାର କାରବାରକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ବଡ଼ବେରଣା ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରି 32 ଗ୍ରାମ ବ୍ରାଉନ୍ ସୁଗର ସମେତ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଧରଣୀଧର ମହାପାତ୍ର। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 3,20,000 ଟଙ୍କା ହେବ। ଆଗକୁ ଚଢ଼ାଉ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଅବକାରୀ ଥାନା ଅଧିକାରୀ।